ସଂସଦର ଶୀତକାଳୀନ ଅଧିବେଶନ ଚଳିତ ଅଧିବେଶନ ଡିସେମ୍ବର 23 ପର୍ଯ୍ୟନ୍ତ ଚାଲିବାକୁ ଥିବାବେଳେ ରହିବ 20 କାର୍ଯ୍ୟ ଦିବସ। ତେବେ ଆଜି ଅଧିବେଶନର ପ୍ରଥମ ଦିବସରେ ହିଁ କୃଷି ଆଇନ ରଦ୍ଦ ବିଲ୍ ଲୋକସଭାରେ ଆଗତ କରାଯିବ। କେନ୍ଦ୍ର କୃଷି ମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର କୃଷି ଆଇନ ରଦ୍ଦ ବିଲ୍କୁ ଉପସ୍ଥାପନ କରିବେ। ସେହିପରି ଚଳିତ ଅଧିବେଶନରେ ଅନ୍ୟ 25 ଗୁରୁତ୍ୱପୂର୍ଣ୍ଣ ବିଲ୍ ମଧ୍ୟ ଆଗତ କରାଯିବ ବୋଲି ସୂଚନା ମିଳିଛି। ଏସବୁ ବିଲ୍ଗୁଡ଼ିକ ମଧ୍ୟରେ କ୍ରିପ୍ଟୋ କରେନ୍ସି ଆଣ୍ଡ ରେଗୁଲେସନ୍ ଅଫ୍ ଡିଜିଟାଲ୍ କରେନ୍ସି ବିଲ୍, କନ୍ଷ୍ଟିଚ୍ୟୁସନ୍ ଅର୍ଡର୍ ବିଲ୍, ଇମିଗ୍ରେସନ୍ ବିଲ୍, ଇଣ୍ଡିଆନ୍ ମ୍ୟାରିଟାଇମ୍ ଫିସରିଜ୍ ବିଲ୍, ଫ୍ୟାସନାଲ୍ ଡେଣ୍ଟାଲ୍ କମିଶନ୍ ବିଲ୍, ମେଟ୍ରୋ ରେଳ ବିଲ୍ ଇତ୍ୟାଦି ପ୍ରମୁଖ। ଏନେଇ ରବିବାର ସର୍ବଦଳୀୟ ବୈଠକ ଅନୁଷ୍ଠିତ ହୋଇଥିବା ବେଳେ ଚଳିତ ଅଧିବେଶନ ସୁରୁଖୁରୁରେ ଚାଲିବା ନେଇ କେନ୍ଦ୍ର ସରକାର ଆଶା ପ୍ରକଟ କରିଛନ୍ତି। ଅନ୍ୟପଟେ ଚଳିତ ସଂସଦ ଅଧିବେଶନରେ ଓଡ଼ିଶାର ବିଭିନ୍ନ ପ୍ରସଙ୍ଗ ବିଷୟରେ ବିଶେଷ କରି ମହିଳା ସୁରକ୍ଷା, ଆଇନ ଶୃଙ୍ଖଳା, ବିପର୍ଯ୍ୟସ୍ତ ଏବଂ ସୀମା ବିବାଦ ପ୍ରସଙ୍ଗ ଉଠିବ ବୋଲି ସୂଚନା ମିଳିଛି। ଏ ବାବଦରେ ଅଧିକ ସୂଚନା ପାଇଁ ଗଗନ ବିଶ୍ୱାଳ ଆମ ଦିଲ୍ଲୀ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ଗଗନ, ଆଜି ସଂସଦରେ ଶୀତକାଳୀନ ଅଧିବେଶନର ପ୍ରଥମ ଦିନ ଏବଂ ପ୍ରଥମ ଦିନରୁ ସମସ୍ତଙ୍କର ଆଶା ଯେ ଗୃହ ସୁରୁଖୁରୁରେ ଚାଲୁ, କିନ୍ତୁ ଅନେକ ଗୁଡ଼ିଏ ପ୍ରସଙ୍ଗ ରହିଛି ଯାହାକୁ ବିରୋଧୀ ଉଠାଇ ପାରନ୍ତି। କେମିତି ଆଜି ରହିବ, କ'ଣ ବର୍ତ୍ତମାନ ସୁଦ୍ଧା ଆଶା କରାଯାଉଛି? ଦେଖନ୍ତୁ ଚିନ୍ମୟୀ, ଯୋଉ କଥା ଆପଣ କହିଲେ, ବର୍ତ୍ତମାନ ସମସ୍ତେ ଷ୍ଟ୍ରାଟେଜି ନେଉଛନ୍ତି ଯେ ଗୃହ କିଭଳି ଭାବେ ପରିଚାଳିତ ହେଇପାରିବ। ଗତକାଲି ଯୋଉ ଅଲ୍ ପାର୍ଟି ମିଟିଂ ହେଲା, ସର୍ବଦଳୀୟ ବୈଠକରେ ମଧ୍ୟ ଯେ ରହିଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରହଲ୍ଲାଦ ଯୋଶୀ କଥା କୁହନ୍ତୁ, ରାଜନାଥ ସିଂ କଥା କୁହନ୍ତୁ, ବା ଯୋଉ ରହିଛନ୍ତି ପୀୟୂଷ ଗୋଏଲଙ୍କ କଥା କୁହନ୍ତୁ, ସମସ୍ତେ ସରକାରଙ୍କ ପକ୍ଷରୁ ରିକ୍ୱେଷ୍ଟ କରିଥିଲେ ବିରୋଧୀ ଦଳ ମାନଙ୍କୁ ଯେ ନିଶ୍ଚିତ ଭାବେ ଗୃହ କିଭଳି ଭାବେ ସରକୁ ଢଙ୍ଗରେ ପରିଚାଳିତ ହେବ ସେଥିପାଇଁ ସହଯୋଗ କରିବା ପାଇଁ। କଂଗ୍ରେସ ମଧ୍ୟ ଯିଏ ରହିଛନ୍ତି, କଂଗ୍ରେସର ଅପୋଜିସନ ଲିଡର ମଲ୍ଲିକାର୍ଜୁନ ଖଡ଼ଗେ, ସେ ମଧ୍ୟ କହିଛନ୍ତି ଯେ ଆମେ ଯୋଉ ଯୋଉ ପ୍ରସଙ୍ଗ ଆଣିବୁ ସେସବୁ ପ୍ରସଙ୍ଗରେ ସରକାର ମଧ୍ୟ ଆଲୋଚନା କରିବା ପାଇଁ ରାଜି ହେବା ଉଚିତ। ଏର ଉତ୍ତରରେ ମଧ୍ୟ ସରକାରଙ୍କ ପକ୍ଷରୁ କୁହାଯାଇଛି ଯେ ବିରୋଧୀ ଯୋଉ ବି ପ୍ରସଙ୍ଗ ଆଣିବେ ଧୈର୍ଯ୍ୟ ସହିତ ଅପେକ୍ଷା କଲେ ଆମେ ସବୁ ପ୍ରସଙ୍ଗରେ ଆଲୋଚନା କରିବୁ। ତେଣୁ ନିଶ୍ଚିତ ଭାବେ ଦେଖିବେ ବର୍ତ୍ତମାନ ଗୃହ ସରଗରମ ରହିବ, କାହିଁକି ନା ପ୍ରଥମ ଦିନରେ ଯେହେତୁ କୃଷି ଆଇନ ପ୍ରତ୍ୟାହାର ବିଲ୍ ଆଜି ଆସିବ, ଅଲରେଡି ବିଜେପି ପକ୍ଷରୁ ଉଭୟ ଗୃହରେ ଉପସ୍ଥିତ ରହିବା ପାଇଁ ହ୍ୱିପ୍ ଜାରି କରାଯାଇଛି। ନିଶ୍ଚିତ ଭାବେ ଗୃହ ସରଗରମ ରହିବ, କାହିଁକିନା ଅପୋଜିସନ ଚାହିଁବେ ଯେ ଯୋଉ ପୂର୍ବରୁ ଡିମାଣ୍ଡ କରାଯାଉଥିଲା ସେତେବେଳେ କାହିଁ କରାଗଲାନି, ବର୍ତ୍ତମାନ କାହିଁକି କେଉଁ ଦୃଷ୍ଟିରୁ ନିଆଯାଇଛି ପ୍ରତ୍ୟାହାର କରିବା ପାଇଁ ସରକାର ନିଷ୍ପତ୍ତି ନେଲେ, ନିଶ୍ଚିତ ଭାବେ ସରକାରଙ୍କୁ ଗୋଟେ କୋଉଠି ନା କୋଉଠି ଘେରିବା ପାଇଁ ବିରୋଧୀ ଚେଷ୍ଟା କରିବେ। ଅପରପକ୍ଷରେ ଦେଖିବେ ଯୋଉ ଅନେକ ଗୁଡିଏ ଗୁରୁତ୍ୱପୂର୍ଣ୍ଣ ବିଲ୍ ଅଛି, ଯୋଉ କଥା ଆପଣ କହୁଥିଲେ କ୍ରିପ୍ଟୋ କରେନ୍ସି, ବର୍ତ୍ତମାନ ଦେଖିବେ ବିଟକଏନ୍ ହଉ, ଅନେକ ଗୁଡିଏ ଯୋଉ ମ୍ୟୁଚୁଆଲ ଫଣ୍ଡ ସ୍କିମ୍ ରହିଛି ସେଥିରେ ସିଧାସଳଖ ଭାରତୀୟ ମାନେ ନିବେଶ କରୁଛନ୍ତି, କିନ୍ତୁ ତାର ଫ୍ୟୁଚର ଷ୍ଟ୍ରାଟେଜି କଣ ରହିବ ଭାରତ ସରକାରଙ୍କ ପାଖରେ ସେମିତି କିଛି ରେଗୁଲେସନ ନିୟମ ନାହିଁ। ତେଣୁ ବାରମ୍ବାର ଆର୍ବିଆଇ ରିକ୍ୱେଷ୍ଟ କରୁଥିଲେ କେନ୍ଦ୍ର ସରକାରଙ୍କୁ, ତେଣୁ ସେଥିପାଇଁ କ୍ରିପ୍ଟୋ କରେନ୍ସି ରେଗୁଲେସନ ଅଫିସିଆଲ ଡିଜିଟାଲ କରେନ୍ସି ବିଲ୍ ବର୍ତ୍ତମାନ ସରକାର ଆଣିବାକୁ ଯାଉଛନ୍ତି, ଯାହା ନିଶ୍ଚିତ ଭାବେ ସ୍ୱାଗତ ଯୋଗ୍ୟ ବୋଲି କୁହାଯାଉଛି। ସେଭଳି ଭାବେ ଦେଖିବେ ସିଡ୍ୟୁଲ କାଷ୍ଟ ସିଡ୍ୟୁଲ ଟ୍ରାଇବ ଆମେଣ୍ଡମେଣ୍ଟ ବିଲ୍ ଯୋଉଟା ଆସିବ, ଯୋଉଟାକି ଅନୁସୂଚିତ ଜନଜାତିଙ୍କ ମାନଙ୍କ ପାଇଁ ବହୁତ ଗୁରୁତ୍ୱ ବହନ କରୁଛନ୍ତି। ସେଇଭଳି ଭାବରେ ବର୍ତ୍ତମାନ ଆପଣ ଦେଖିବେ ଡ୍ରଗ୍ସ ମାମଲା, ଗଞ୍ଜେଇ ଠାରୁ ଆରମ୍ଭ କରିକି ବିଭିନ୍ନ ଡ୍ରଗ୍ସ ପେଡଲର ମାନଙ୍କର ସଂଖ୍ୟା ବାରମ୍ବାର ଭାରତରେ ବୃଦ୍ଧି ପାଇବାରେ ଲାଗୁଛି, ତେଣୁ ସେମାନଙ୍କ ପାଇଁ ଗୋଟେ ସବଷ୍ଟାନ୍ସ ଆମେଣ୍ଡମେଣ୍ଟ ବିଲ୍ ମଧ୍ୟ ଆଣିବାକୁ ଯାଉଛନ୍ତି, ଯୋଉଟାକି ବହୁତ ଆବଶ୍ୟକ ରହୁଛି। ସେଇଭଳି ଇଣ୍ଡିଆନ ମେରିଟାଇମ୍ ଫିସରିଜ ବିଲ୍ ରହିଛି ଚିନ୍ମୟୀ, ଏ ବିଲ୍ ଦ୍ୱାରା ଆମ ରାଜ୍ୟ ବହୁତ ଉପକୃତ ହେବ, କାହିଁକିନା ଆମ ପାଖରେ ଗୋଟେ ବିଶାଳ ଯୋଉ ଉପକୂଳ ଅଞ୍ଚଳ ରହିଛି, ତେଣୁ ନିଶ୍ଚିତ ଭାବେ ଏ ଯୋଉ ବିଲ୍ଟି ଆସିବ ନିଶ୍ଚିତ ଭାବେ ଏଥିରେ ଓଡ଼ିଶା ମଧ୍ୟ ବହୁତ ଲାଭବାନ ହେବ। ସେଇଭଳି ଭାବେ ନ୍ୟାସନାଲ ଡେଣ୍ଟାଲ କମିଶନ ବିଲ୍ କୁହନ୍ତୁ, ମେଟ୍ରୋ ରେଲ କନଷ୍ଟ୍ରକ୍ସନ ଅପରେସନ ମେଣ୍ଟେନାନ୍ସ ବିଲ୍ କଥା କୁହନ୍ତୁ, ଅନେକ ଗୁଡିଏ ଗୁରୁତ୍ୱପୂର୍ଣ୍ଣ ବିଲ୍ ରହିଛି। ତେଣୁ ଏଇ ବିଲ୍ ଗୁଡିକ ପାଖାପାଖି ଯୋଉ 26 ବିଲ୍ ରହିଛି, ସବୁ ବିଲ୍ ଗୁଡିକର ଇମ୍ପୋର୍ଟାନ୍ସ ରହିଛି, ତେଣୁ ସବୁ ବିଲ୍ ଗୁଡିକ ଆଲୋଚନା ହେଇକି ପାରିତ ହେବାର ଆବଶ୍ୟକ ରହିଛି, କାହିଁକିନା ଆମେ ଦେଖିଛୁ ମୌସୁମୀ ଅଧିବେଶନରେ ଅନେକ ଗୁଡିଏ ବିଲ୍ ପାରିତ ହେଲା ଯୋଉଟାକି ବିନା ଆଲୋଚନାରେ, ତେଣୁ ଯଦି ବିନା ଆଲୋଚନାରେ ବିଲ୍ ପାରିତ ହେବ ତେଣୁ ତାର ମେସେଜ ମଧ୍ୟ ଗ୍ରାଉଣ୍ଡକୁ ଯିବନି, ସେ ବିଲ୍ର ଇମ୍ପୋର୍ଟାନ୍ସ କ'ଣ ରହିଛି, ବିଲ୍ ଦ୍ୱାରା କ'ଣ ଲାଭ ହେବ। ତେଣୁ ଯେତେବେଳେ ଆଲୋଚନା ହେବ, ଅପୋଜିସନ କଥା ରଖିବେ ବା କିଛି ରାଜ୍ୟ ମଧ୍ୟ ଚାହିଁବେ ସେସବୁ ପ୍ରସଙ୍ଗରେ ସଜେସନ ଦେବା ପାଇଁ, ତ ନିଶ୍ଚିତ ଭାବେ ସବୁ ଦୃଷ୍ଟିରୁ ବିଲ୍ ଗୁଡ଼ିକର ଆଲୋଚନା ହେବାର ଯଥେଷ୍ଟ ସମ୍ଭାବନା ରହିଛି। ତେଣୁ ପ୍ରଥମ ଦିନ ଯେହେତୁ କୃଷି କାନୁନ ପ୍ରତ୍ୟାହାର ଆଇନ ବିଲ୍ ପ୍ରତ୍ୟାହାର ହେଉଛି, ତେଣୁ ସେଥିପାଇଁ ବିଜେପି ପକ୍ଷରୁ ହ୍ୱିପ୍ ଜାରି କରାଯାଇଛି, କଂଗ୍ରେସ ମଧ୍ୟ ହ୍ୱିପ୍ ଜାରି କରୁଛି, ଏବଂ କଂଗ୍ରେସର ଆଜି ଗୋଟେ ବୈଠକ ମଧ୍ୟ ଅପୋଜିସନ ଲିଡର ମାନଙ୍କୁ ନେଇକି ଡାକିଛନ୍ତି ମଲ୍ଲିକାର୍ଜୁନ ଖଡ଼ଗେ, ଯୋଉଟାକି 10 ହେବ, ତେଣୁ ନିଶ୍ଚିତ ଭାବେ ସେ ବୈଠକରେ ବର୍ତ୍ତମାନ ଟିଏମ୍ସି ଯୋଗ ଦେବ ନାହିଁ, କାହିଁକିନା ଆମେ ଦେଖିଛୁ କନଷ୍ଟିଚ୍ୟୁସନ ଡେ ରେ ସବୁ ବିରୋଧୀ ଏକଜୁଟ ହେଇଥିଲେ, କିନ୍ତୁ ବର୍ତ୍ତମାନ ବିରୋଧୀଙ୍କ ଭିତରେ
ଫାଟ ସୃଷ୍ଟି ହୋଇଛି, ଯୋଉଟା କି ସରକାରଙ୍କୁ ସହିବ, କାହିଁକି ନା ବିରୋଧୀ ଏକଜୁଟ ହେଲେ ସରକାର ହୁଏତ ଅଡୁଆରେ ପଡିପାରନ୍ତି, କିନ୍ତୁ ଗୋଟେ କଂଗ୍ରେସ ଯୋଉ ଲିଡିଂ ନଉଛି ସେଥିରେ କୋଉଠି ନା କୋଉଠି ଯୋଉ ଆଞ୍ଚଳିକ ଟିଏମସି କୁହନ୍ତୁ ବା ଡିଏମକେ କୁହନ୍ତୁ, ସେମାନେ କୋଉଠି ନା କୋଉଠି ଟିକେ ପଛଘୁଞ୍ଚା ଦଉଛନ୍ତି। ସେଭଳି ତାଙ୍କ ରାଜ୍ୟ ପ୍ରସଙ୍ଗ ଯଦି ଦେଖିବେ, ଗତକାଲି ଆମେ ପ୍ରତିକ୍ରିୟା ନେଇଛୁ, ଜୁଏଲ ଓରାମ କୁହନ୍ତୁ, ସତ୍ୟଗିରି ଓଲା କୁହନ୍ତୁ, ଅପୋଜିସନ ଲିଡର ହିସାବରେ ମହାଙ୍ଗା ଡବଲ ମର୍ଡର କଥା କୁହନ୍ତୁ, ବା ଇଣ୍ଟରଷ୍ଟେଟ ଡିସ୍ପ୍ୟୁଟ ଯୋଉ ରହିଛି, ମମିତା ମେହର ପ୍ରସଙ୍ଗ କଥା କୁହନ୍ତୁ, ଇଏ ସବୁ କଥାକୁ ଅଲରେଡି ସେମାନେ ଉଠେଇବେ ବୋଲି ବାରମ୍ବାର ଗଣମାଧ୍ୟମରେ କହୁଛନ୍ତି। ଏବଂ ଆଞ୍ଚଳିକ ପ୍ରସଙ୍ଗ ହିସାବରେ ସିଧାସଳଖ ସପ୍ତଗିରି ଓଲା କହିଛନ୍ତି ଯେ କୋରାପୁଟ ଅଞ୍ଚଳରେ ବିକାଶର ଚିତ୍ରକୁ ନେଇକି ଆମେ ଡିମାଣ୍ଡ କରିବୁ, ସେଣ୍ଟ୍ରାଲ ସ୍କୁଲ, ବୁରିଗୁମା ଲାଇନ ମରାମତି କଥା କୁହନ୍ତୁ। ଅପରପକ୍ଷେ ବିଜେଡି କଥା ଯଦି କହିବେ, ବିଜେଡି ମଧ୍ୟ ଗତକାଲି ଏମଏଫସି ଗ୍ୟାରେଣ୍ଟି ସ୍କିମ ସର୍ବଦଳୀୟ ବୈଠକରେ ଏ କଥାକୁ ଆଲୋଚନା କରିଛନ୍ତି, ଏବଂ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଯୋଉ ସବସିଡି ରେସିଓ ରହିଛି ତାକୁ ଟିକେ ଚେଞ୍ଜେସ କରିବା ପାଇଁ ସେମାନେ ଡିମାଣ୍ଡ କରୁଛନ୍ତି। ଓମେନ୍ ରିଜର୍ଭେସନ ବିଲ୍ ଆଣିବା ପାଇଁ କୁହାଯାଉଛି, ରାଜ୍ୟକୁ ସ୍ୱତନ୍ତ୍ର ପ୍ୟାକେଜ ଦେବା ପାଇଁ ମଧ୍ୟ ଦାବି କରିଛନ୍ତି। ତେଣୁ ନିଶ୍ଚିତ ପ୍ରସଙ୍ଗ ରହିଛି, ଅନେକ କଥା ରହିଛି, ତେଣୁ ଆଜି ଯେହେତୁ ସଂସଦର ପ୍ରଥମ ଦିନ, ନିଶ୍ଚିତ ଭାବେ ପ୍ରଥମ ଦିନରେ ସମସ୍ତ ରାଜନୈତିକ ଦଳ ସାଧାରଣ ଲୋକଙ୍କର ନଜର ରହିଛି, ଆଜି ପ୍ରଥମ ଦିନ ସମସ୍ତଙ୍କର ସାରା ଦେଶବାସୀଙ୍କ ନଜର ରହିବ ଯେ ଆଜି ଗୃହ କେମିତି ଚାଲୁଛି। ଆଶା କରିବା ଯେ ଗୃହ ଯଦି ସୁରୁଖୁରୁରେ ଚାଲେ ଏବଂ ପ୍ରତିଟି ରାଜ୍ୟର ସ୍ୱାର୍ଥ ଏବଂ ଜନସାଧାରଣଙ୍କ ସ୍ୱାର୍ଥକୁ ନେଇକି ଯେଉଁ ସବୁ ପ୍ରସଙ୍ଗ ଉପରେ ଆଲୋଚନା କରାଯିବ ତାହା ମଧ୍ୟ ସଠିକ୍ ଭାବରେ ଆଲୋଚନା କରାଯାଉ ଏବଂ ତାର ନିଷ୍କର୍ଷ ବାହାରୁ। ବହୁତ ବହୁତ ଧନ୍ୟବାଦ ଗଗନ, ଆମ ପ୍ରତିନିଧି ଯୋଡ଼ି ହୋଇଥିଲେ ଆମ ସହିତ ଦିଲ୍ଲୀରୁ। ଏବଂ ଆଜିଠୁ ସଂସଦର ଶୀତକାଳୀନ ଅଧିବେଶନ ଆରମ୍ଭ ହେଉଛି, ଏ ବାବଦରେ ଆମକୁ ଅଧିକ ସୂଚନା ଦେଉଛନ୍ତି।